ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ସବରୁଣୀ ହାତରୁ କୋଳି ଖାଇଥିବାର ଆପଣମାନେ ସମସ୍ତେ ଶୁଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ସେ ସବରୁଣୀ କିଏ ଆଉ କାହିଁକି ସେ ବର୍ଷ ବର୍ଷ ଧରି ପ୍ରଭୁ ଶ୍ରୀରାମଙ୍କୁ ଅପେକ୍ଷା କରି ରହିଥିଲା? କାହିଁକି ପ୍ରଭୁ ଶ୍ରୀରାମ ତାଙ୍କର ଅଇଁଠା କୋଳିକୁ ମଧ୍ୟ ଗ୍ରହଣ କରିଥିଲେ? ତେବେ ଆସନ୍ତୁ ଜାଣିବା। ସବରୁଣୀଙ୍କର ବାସ୍ତବ ନାମ ହେଉଛି ସ୍ମରଣା। ସେ ଶବର ଜାତିରେ ଜନ୍ମଗ୍ରହଣ କରିଥିଲେ ଆଉ ସେଇଥିପାଇଁ ତାଙ୍କୁ ଶବରୀ ବୋଲି କୁହାଯାଏ। କିନ୍ତୁ ସନ୍ଥମାନେ କୁହନ୍ତି ସେ ପ୍ରଭୁ ଶ୍ରୀରାମଙ୍କର ଏତେ ସେବା କରିଥିଲେ, ସେଇଥିପାଇଁ ତାଙ୍କର ନାମ ଶବରୀ ହୋଇଛି। ଶବରୀଙ୍କର ପିତା ଭିଲମାନଙ୍କର ରାଜା ଥିଲେ। ଶବରୀଙ୍କୁ ଶ୍ରୀରାମଙ୍କର ପ୍ରମୁଖ ଭକ୍ତମାନଙ୍କ ମଧ୍ୟରେ ଗଣାଯାଏ। ଶବରୀ ବିବାହ ଯୋଗ୍ୟ ହେବା ପରେ ତାଙ୍କ ପିତା ଅନ୍ୟ ଜଣେ ଭିଲ କୁମାରଙ୍କ ସହିତ ତାଙ୍କର ବିବାହ ସ୍ଥିର କରିଥିଲେ ଏବଂ ବିବାହର ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ବିବାହ ଦିନ ଶହ ଶହ ବଳି ପାଇଁ ଛେଳି ଏବଂ ମଇଁଷିମାନଙ୍କୁ ଅଣାଗଲା। ଛେଳି ଏବଂ ମଇଁଷିମାନଙ୍କୁ ଦେଖି ଶବରୀ ନିଜ ପିତାଙ୍କୁ ପଚାରିଲା, ଏସବୁ ପଶୁମାନଙ୍କୁ କାହିଁକି ଅଣାଯାଇଛି ବାପା? ପିତା କହିଲେ, ତୁମର ବିବାହ ଉପଲକ୍ଷେ ଏମାନଙ୍କର ବଳି ଦିଆଯିବ ଏବଂ ଆସିଥିବା ଅତିଥିମାନଙ୍କୁ ଭୋଜନରେ ପରସି ଦିଆଯିବ। ଏହା ଶୁଣି ଛୋଟ ଝିଅ ଶବରୀକୁ ଭାରି ଦୁଃଖ ଲାଗିଲା। ସେ ଭାବିବାକୁ ଲାଗିଲା ଯେ ଏହା କିପରି ବିବାହ ଯେଉଁଥିରେ ଏତେ ନିରୀହ ପ୍ରାଣୀଙ୍କୁ ବଧ କରାଯିବ? ଏହା ତ ପାପ କର୍ମ, ଏଥିରୁ ତ ବିବାହ ନ କରିବା ଭଲ। ଏପରି ଭାବି ପଶୁମାନଙ୍କୁ ମୁକ୍ତ କଲା ଏବଂ ରାତି ଅନ୍ଧାରରେ ଜଙ୍ଗଲକୁ ଚାଲିଗଲା। ଦଣ୍ଡକାରଣ୍ୟ ଅରଣ୍ୟରେ ସେ ଦେଖିଲା ହଜାର ହଜାର ଋଷିମୁନି ତପସ୍ୟା କରୁଛନ୍ତି। ବାଳିକା ଶବରୀ ଅଶିକ୍ଷିତ ହେବା ସହିତ ନିମ୍ନ ଜାତିର ଥିଲା। ସେ ବୁଝିପାରୁନଥିଲା ଯେ କିପରି ସେ ଏହି ଋଷି ମୁନିମାନଙ୍କ ମଧ୍ୟରେ ଏହି ଜଙ୍ଗଲରେ ରହିବେ। ଯେତେବେଳେ ବି ତାଙ୍କୁ ଭଜନ ଧ୍ୟାନ କି କିଛି ବି ଆସୁନଥିଲା, କିନ୍ତୁ ଶବରୀଙ୍କର ହୃଦୟ ପବିତ୍ର ଥିଲା। ତାଙ୍କ ମନରେ ପ୍ରଭୁଙ୍କ ପାଇଁ ସତ୍ୟର ପ୍ରେମ ଥିଲା, ଯାହା ଥିବାରୁ ସମସ୍ତ ଗୁଣ ଆପେ ଆପେ ଆସିଯାଏ। ସେ ରାତିରେ ଶୀଘ୍ର ଉଠିଯାଆନ୍ତି ଆଉ ଯୁଆଡ଼େ ଋଷିମାନେ ବାହାରୁଥିଲେ ସେହି ରାସ୍ତାକୁ ନଦୀ ପର୍ଯ୍ୟନ୍ତ ସଫା କରୁଥାନ୍ତି। ଇଟା ପଥର ହଟାଉଥିଲେ, ଯାହାଫଳରେ ଋଷି ମୁନିମାନଙ୍କର ପାଦ ସୁରକ୍ଷିତ ରହିପାରୁଥିଲା। ତାପରେ ସେ ଜଙ୍ଗଲକୁ ଶୁଖିଲା କାଠ ସଂଗ୍ରହ କରି ଋଷିମାନଙ୍କର ଯଜ୍ଞସ୍ଥଳରେ ରଖିଦେଉଥିଲେ। ଏହି କାମ ସେ ଏତେ ଗୁପ୍ତ ରୂପରେ କରୁଥିଲେ ଯେ ଋଷିମାନେ ମଧ୍ୟ ତାଙ୍କର ସେବାକୁ ଦେଖିପାରୁନଥିଲେ। ଶବରୀ ଏବଂ ତାଙ୍କର ଗୁରୁ ମତଙ୍ଗ ଋଷି ଏହିସବୁ କାର୍ଯ୍ୟ ସେ ଏତେ ତତ୍ପରତାର ସହିତ ଲୁଚିଛପି କରୁଥିଲେ ଯେ କୌଣସି ଋଷି ତାହାକୁ ଦେଖିପାରୁନଥିଲେ। ଏହି କାର୍ଯ୍ୟ ସେ ଅନେକ ବର୍ଷ ଧରି କରୁଥିଲେ। ଶେଷରେ ମତଙ୍ଗ ଋଷି ତାଙ୍କ ଉପରେ କୃପା କଲେ। ଯେତେବେଳେ ମତଙ୍ଗ ଋଷି ମୃତ ଶଯ୍ୟାରେ ଥିଲେ, ତାଙ୍କ ବିରହରେ ଶବରୀ ବ୍ୟାକୁଳ ହୋଇଗଲା। ମହର୍ଷି ତାଙ୍କୁ ପାଖକୁ ଡାକି ବୁଝାଇଲେ, ଝିଅ, ଧୈର୍ଯ୍ୟର ସହିତ କଷ୍ଟ ସହନ କରି ସାଧନାରେ ଲାଗି ରହିବୁ। ପ୍ରଭୁ ରାମ ଦିନେ ତ କୁଡ଼ିଆକୁ ନିଶ୍ଚୟ ଆସିବେ। ପ୍ରଭୁଙ୍କ ଦୃଷ୍ଟିରେ କେହି ଦିନହୀନ କି ଅସ୍ପର୍ଶ ନୁହନ୍ତି। ସେ ତ ଭାବର ଭୋକିଲା, ଅନ୍ତରର ପ୍ରୀତିରେ ମୁଗ୍ଧ ହୁଅନ୍ତି। ମହର୍ଷିଙ୍କର ମୃତ୍ୟୁ ପରେ ଶବରୀ ଏକୁଟିଆ ନିଜ କୁଡ଼ିଆରେ ରହୁଥିଲା। ପ୍ରଭୁ ରାମଙ୍କୁ ସବୁବେଳେ ସ୍ମରଣ କରୁଥିଲା। ରାମଙ୍କର ଆସିବା ବାଟକୁ ଚାତକ ପରି ପ୍ରତିଦିନ ଅପେକ୍ଷା କରି ରହୁଥିଲା ଆଉ ପ୍ରତିଦିନ ନିଜ କୁଡ଼ିଆକୁ ସଫା କରୁଥିଲା ଏବଂ କିଛି ତାଜା ଫଳ ଆଣି ରଖୁଥିଲା, ଯଦି ପ୍ରଭୁ ଶ୍ରୀରାମ ଆସନ୍ତି ତାହେଲେ ସେଇ ଫଳକୁ ଖୁଆଇବ ବୋଲି। ଦିନେ ଶବରୀଙ୍କର ଆଶ୍ରମରେ ପହଞ୍ଚିଲେ। ଶବରୀଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଲା ଯେତେବେଳେ ପ୍ରଭୁ ଶ୍ରୀରାମ ସୀତାଙ୍କୁ ଖୋଜିବା ପାଇଁ ବଣରେ ବୁଲୁଥିବା ସମୟରେ ଶବରୀଙ୍କର ଆଶ୍ରମ ପାଖରେ ଆସି ପହଞ୍ଚିଗଲେ। ଶବରୀ ପ୍ରଭୁ ଶ୍ରୀରାମଙ୍କୁ ନିଜ ଘରକୁ ଆସିଥିବାର ଦେଖି ତାର ମୁନି ମର୍ତ୍ତଙ୍ଗଙ୍କ ବଚନକୁ ମନେ ପକାଇ ତାଙ୍କ ମନ ପ୍ରସନ୍ନ ହୋଇଉଠିଲା। ଆଜି ମୋର ଗୁରୁଦେବଙ୍କର ବଚନ ପୁରା ହୋଇଛି। ସେ କହିଥିଲେ ଯେ ପ୍ରଭୁ ରାମ ଆସିବେ ଏବଂ ପ୍ରଭୁ ଆଜି ଆପଣ ଆସିଗଲେ। ନିଷ୍ଠା ଥିଲା ଶବରୀଙ୍କ ଭଳି। ଗୁରୁ ଥିଲେ ଆଉ କହିଥିଲେ ଶ୍ରୀରାମ ଆସିବେ ଏବଂ ବିଶ୍ୱାସ ହୋଇଥିଲା ଶବରୀଙ୍କର, ଆଉ ସେଇ ବିଶ୍ୱାସ ଆଜି ଆନନ୍ଦର ଲହରୀ ଖେଳାଇ ଦେଇଥିଲା। ସେଥିପାଇଁ ତ କୁହାଯାଇଛି, ଆମକୁ ଭଗବାନ ଏଥିପାଇଁ ମିଳନ୍ତି ନାହିଁ କାରଣ ଆମର ନିଜ ଗୁରୁଙ୍କର ବଚନ ଉପରେ ଭରସା ନଥାଏ। ଯେତେବେଳେ ଶବରୀ ଶ୍ରୀରାମଙ୍କୁ ଦେଖିଲା, କୋହ ସମ୍ଭାଳି ନପାରି ସେ ଲୁହ ଗଡ଼ାଇ ଚାଲିଲା, ତାଙ୍କ ଚରଣରେ ପଡ଼ିଗଲା। ମୁହଁରୁ କିଛି କହିପାରୁ ନଥିଲେ ବି ଚରଣରେ ଶିର ଲଗାଇଦେଲା। ତାପରେ ଶବରୀ ଦୁଇ ଭାଇ ରାମ ଲକ୍ଷ୍ମଣଙ୍କର ଚରଣ ଧୋଇଲା, କୁଡ଼ିଆ ଭିତରକୁ ଯାଇ କୋଳି ଆଣିଲା। ଶବରୀ ରାମଙ୍କୁ କୋଳି ଖୁଆଇଥିଲା। ଶବରୀ ଗୋଟି ଗୋଟି କରି କୋଳିକୁ ଆଗ ନିଜେ ଚାଖିଲା। ମିଠା କି ଖଟା ତାହା ଜାଣିବା ପରେ ମିଠା କୋଳିକୁ ରାମଙ୍କୁ ଦେଲା ଏବଂ ଖଟା କୋଳି ଗୁଡ଼ିକ ଫିଙ୍ଗିଦେଲା। ତାପରେ ଶବରୀ ହାତ ଯୋଡ଼ି ଠିଆ ହୋଇଗଲା। ଶବରୀ କହିଲା, ହେ ପ୍ରଭୁ, ମୁଁ କିପରି ଆପଣଙ୍କର ସ୍ତୁତି କରିବି? ମୁଁ ନୀଚ ଜାତିର ଏବଂ ଅତ୍ୟନ୍ତ ମୂର୍ଖ ବୁଦ୍ଧି ଅଟେ, ଯେ ଅଧମମାନଙ୍କ ମଧ୍ୟରେ ବି ଅଧର୍ମ, ସ୍ତ୍ରୀମାନଙ୍କ ମଧ୍ୟରେ ବି ଅତ୍ୟନ୍ତ ଅଧମ ଏବଂ ସେମାନଙ୍କ ମଧ୍ୟରେ ହିଁ ପାପ ନାଶନ ଓ ମନ୍ଦ ବୁଦ୍ଧି ଅଟେ। ଭଗବାନ ରାମ ମାଙ୍କର ଏହି କଥା ଶୁଣିପାରିଲେ ଏବଂ ମଝିରେ ଅଟକାଇ ଦେଲେ। ପ୍ରଭୁ ଶ୍ରୀରାମ କହି ଉଠିଲେ, ମୁଁ କେବଳ ଗୋଟିଏ ଭକ୍ତିର ଭାବ ପ୍ରେମକୁ ମାନେ। ଜାତି, ପାଣ୍ଠି, କୁଳ, ଧର୍ମ, ବଡ଼ପଣ, ଧର୍ମ, ବଳ, କୁଟୁମ୍ବ, ଗୁଣ, ଚତୁରତା ଏସବୁ ଥିଲେ ବି ଯଦି ମଣିଷ ଭକ୍ତି ନ କରେ ତେବେ ସେ ଜଳହୀନ ବାଦଲ ପରି ଦେଖାଯାଏ। ଜାତି, ପତି, କୁଳ, ଧର୍ମ, ବଡ଼ପଣ, ଧର୍ମ, ବଳ, ପରିଜନ ଏବଂ ଚତୁରତା ଏସବୁ ବିନା ଭକ୍ତିରେ ମନୁଷ୍ୟ କିପରି ଶୋଭା ପାଇପାରିବ? ଜଳ ବିନା ମେଘ ଯେପରି ଦିଶେ ଠିକ୍ ସେହିଭଳି। ଭଗବାନ କହି ଉଠିଲେ, ଏ 9 ପ୍ରକାର ଭକ୍ତି ମଧ୍ୟରୁ କେହି ଜଣେ ଯଦି ଭକ୍ତି କରେ ତେବେ ମୁଁ ତାକୁ ଅତ୍ୟନ୍ତ ପ୍ରିୟ ମନେ କରେ। ତୁମଠାରେ ତ ସବୁ ପ୍ରକାରର ଭକ୍ତି ଦୃଢ଼ ରହିଛି, ଅତଏବ ଯଦି ଗତି ଯୋଗୀମାନଙ୍କୁ ମଧ୍ୟ ଦୁର୍ଲଭ, ତାହା ଆଜି ତୁମ ପାଇଁ ସୁଲଭ ହୋଇଯାଇଛି। ଶବରୀ କହିଲା, ହେ ରଘୁକୁଳ ନନ୍ଦନ, ମୁଁ ଆପଣଙ୍କର ଦର୍ଶନ ପାଇ ଧନ୍ୟ ହେଲି। ଗୁରୁଙ୍କର ବଚନ ରଖିଥିଲି ବୋଲି ଆଜି ତୁମର ଦର୍ଶନ ପାଇଲି। ଶବରୁଣୀଙ୍କର ଦେହତ୍ୟାଗ ହେଲା। ସବୁ କଥା କହି ଭଗବାନଙ୍କର ମୁଖ ଦର୍ଶନ କରି ତାଙ୍କ ଚରଣ କମଳକୁ ଧାରଣ କରିନେଲେ ଏବଂ ଯୋଗାଗ୍ନିରେ ଦେହ ତ୍ୟାଗ କରି ସେ ସେହି ଦୁର୍ଲଭ ହରିପାଦରେ ଲୀନ ହୋଇଗଲେ। ସେଥିପାଇଁ ତ କୁହାଯାଇଛି, ଭକ୍ତି ଥିଲେ ଆପଣଙ୍କର କୌଣସି ପୂଜାର୍ଚ୍ଚନାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଭକ୍ତି ହେଉଛି ଏମିତି ଏକ ଶକ୍ତି ଯେଉଁଥିରେ ଭଗବାନ ଆପେ ଆପେ ଆପଣଙ୍କ ପାଖକୁ ଆସନ୍ତି। ସେଥିପାଇଁ ତ କୁହାଯାଇଛି, ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ଭଗବାନ ନା ଜାତି ଦେଖନ୍ତି ନା ଧର୍ମ, ଭଗବାନ କେବଳ ମନର ଶୁଦ୍ଧତା ଆଉ ଭକ୍ତିକୁ ଦେଖନ୍ତି। ତେଣୁ ସବୁବେଳେ ଭଗବାନଙ୍କୁ